ଗୟାଦତ୍ତ ସମ୍ପାଦକ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଯେ ଆଜି ଗତକାଲି ପୋଲିସ ଅମାନୁଷିକ ଭାବରେ ପଟାମୁଣ୍ଡରେ ଦୁଇ ଜଣ ନିରପରାଧୀ ଚାଷୀଙ୍କୁ ଗିରଫ କରିଛି, ଏବଂ ଯେଉଁଟାକି ହେଉଛି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆମେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ତରଫରୁ ଏକ ପ୍ରତିନିଧି ଦଳ ସ୍ଥାନୀୟ ନେତୃବୃନ୍ଦଙ୍କୁ ନେଇକି ପଟ୍ଟାମୁଣ୍ଡ ଅଞ୍ଚଳ ନେତୃବୃନ୍ଦଙ୍କୁ ନେଇ ଯାଇ ଭେଟିଥିଲୁ, ଥାନା ଭେଟିଥିଲୁ, ତହସିଲଦାରଙ୍କୁ ପାଇଲୁନି, ଥାନା ଅଫିସର ସହିତ କଥା ହେଲୁ ଏବଂ ସମ୍ପୃକ୍ତ ଚାଷୀମାନଙ୍କୁ ମଧ୍ୟ ଭେଟିଲୁ। ଯେ ଘଟଣାଟା ହେଉଛି ଯେ ବେଶ ଗତ ବର୍ଷ ସମ୍ପୃକ୍ତ ଜାଗାରେ ଇଟାଭାଟି ପାଇଁ ପରମିସନ୍ ଦିଆହେଇଥିଲା, ଏବଂ ଯାହାଫଳରେ କି ପାଖାପାଖି 10 ଲକ୍ଷ ଫସଲ ହାନି ଘଟିଛି, ସମ୍ପତ୍ତି ଫସଲ ହାନି ଘଟିଛି। ସେଠି ପନିପରିବା ଚାଷ ହୁଏ, ସେଇଟା ହେଉଛି ଫର୍ଟାଇଲ୍ ଲ୍ୟାଣ୍ଡ। ଏ ବର୍ଷ ମଧ୍ୟ ଯେତେବେଳେ ଇଟାଭାଟି କଥା ଆସିଲା, ସେତେବେଳେ ବହୁ ଆଗରୁ ମାସକ ପୂର୍ବରୁ ପ୍ରଶାସନକୁ, ତହସିଲ ପ୍ରଶାସନ, RI ଏବଂ ତହସିଲଦାରଙ୍କୁ ଅବଗତ କରିଛନ୍ତି ସମ୍ପୃକ୍ତ ଅଞ୍ଚଳର ଚାଷୀମାନେ, ଯେ ଏଠି ପରମିସନ୍ ଦେବା ଫଳରେ ଏଠି ନିଆଁ ଲାଗୁଛି, ତେଣୁ ଫସଲ ହାନି ଘଟୁଛି, ତେଣୁ ପରମିସନ୍ ନେଇ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଯେ ତହସିଲ ପ୍ରଶାସନ, RI ପର୍ଯ୍ୟନ୍ତ ସମସ୍ତେ ଇଟାଭାଟି ମାଲିକଙ୍କଠାରୁ, ଅସା ଯେଉଁମାନେ ଅଛନ୍ତି ବେପାରୀ, ତାଙ୍କଠାରୁ ପଇସା ଖାଇକି ବସିଛନ୍ତି, ଏବଂ ଏମାନେ ଯେତେ ଦାବି କଲେ ମଧ୍ୟ କୌଣସି ସମସ୍ୟା ସୁଫଳ ନ ମିଳିବାରୁ ଏମାନେ ବାଧ୍ୟ ହୋଇକି ତହସିଲ ପାଖରେ, ତହସିଲଦାରଙ୍କ ପାଖରେ ଆନ୍ଦୋଳନରେ ବସିଲେ, ଏବଂ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନରେ ବସିଥିବା ଚାଷୀମାନଙ୍କ ଉପରେ ରାତି ଅଧିଆ ପୁଲୁସ ଜୁଲୁମ କରିକି, ଯେ ତହସିଲଦାର ଝଗଡ଼ା କରିବା, ମାଡ଼ୋଳ କରିବା, ଏବଂ ନିଜେ ପ୍ରଥମେ ଆକ୍ରମଣ କରିବା ଜଣେ ପ୍ରଶାସନିକ ଅଧିକାରୀ ହୋଇକି, ଏବଂ ତା ସହିତ ଗଣ୍ଡଗୋଳ କରିବା, ତାପରେ ମିଥ୍ୟା ମକଦ୍ଦମା ଦାୟର କରି ପୋଲିସକୁ, ଚାଷୀମାନଙ୍କୁ ଦୁଇଜଣ ଚାଷୀକି ଆରେଷ୍ଟ କରିବା, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ। ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍ଶଲ ତାକୁ ନିନ୍ଦା କରୁଛି, ଏବଂ ଆମେ ଦାବି କରୁଛୁ ଯେ ଅନ୍ୟାୟ ଭାବରେ ଯେମିତି ଗିରଫ ହୋଇଛନ୍ତି ଚାଷୀ, ତାଙ୍କୁ ତୁରନ୍ତ ଖଲାସ କରାଯାଉ, ତାଙ୍କ ଉପରେ ମାମଲା ପ୍ରତ୍ୟାହାର କରାଯାଉ, ତା ସହିତ ସମ୍ପୃକ୍ତ ତହସିଲଦାର, ପଟ୍ଟାମୁଣ୍ଡି ତହସିଲଦାରଙ୍କୁ ତୁରନ୍ତ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇକି ବିଚାର ବିଭାଗ ତଦନ୍ତ କରିକି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ଏବଂ ତା ସହିତ ସମ୍ପୃକ୍ତ ଏରିଆରେ ଫସଲ ହାନି ଘଟୁଥିବା ଯେଉଁ ଅଞ୍ଚଳ, ସେଠି ସେ ସମ୍ପୂର୍ଣ୍ଣ ଭାବରେ ଇଟାଭାଟିକୁ ବନ୍ଦ କରାଯାଉ, ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଏ ଦାବିରେ CPIM ଜିଲ୍ଲାପାଳଙ୍କୁ ଭେଟିବ, ଏବଂ ଆସନ୍ତା ଦିନମାନଙ୍କରେ ଆନ୍ଦୋଳନ ଯଦି ପ୍ରଶାସନ କି ଦାୟିତ୍ୱ ନ ନିଏ, ତାହେଲେ ଆନ୍ଦୋଳନ ଭିତରକୁ, ରାଜରାସ୍ତା ଭିତରକୁ ବାହାରିବ। ଇଏ ହେଉଛି ଆମର ଆଜିର ହେଉଛି ଆମର କହିବା କଥା। ଆଜି ତହସିଲଦାରଙ୍କୁ ଭେଟିବା ପାଇଁ ଯାଇଥିଲୁ, ତହସିଲଦାର ନଥିଲେ, ସେ ହେଉଛନ୍ତି ବିବାଦୀୟ ଲୋକ, ତାଙ୍କୁ ଭେଟିବାର ଆବଶ୍ୟକତା ନଥିଲା, ମଧ୍ୟ ଜାଣିବା ପାଇଁ ଚାହୁଁଥିଲୁ ଯେ ବାସ୍ତବ ଘଟଣା ସମ୍ପର୍କରେ ସିଏ ନଥିଲେ। ଥାନା ଅଧିକାରୀଙ୍କୁ ଭେଟିବାକୁ ଗଲାବେଳେ ଥାନା ଅଧିକାରୀ ନଥିଲେ, ତାଙ୍କର ଯିଏ ହେଉଛନ୍ତି ଅତିରିକ୍ତ ଥାନା ଅଧିକାରୀ ଯିଏ, ତାଙ୍କୁ ଆମେ ଭେଟିଲୁ, ଯିଏ ହେଉଛନ୍ତି ସେକେଣ୍ଡ ଅଫିସର ତାଙ୍କୁ ଭେଟିଲୁ, ସମ୍ପୃକ୍ତ ଚାଷୀ ଯିଏ ଆରେଷ୍ଟ ହେଇକି ଅଛନ୍ତି, ଗିରଫ ହେଇକି ଅଛନ୍ତି।